ଅସ୍ତ୍ର ପକାଇବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ, ଯିଏ ବର୍ତ୍ତମାନ ଦୁନିଆରେ ଶାନ୍ତିଦୂତ ହେବାକୁ କରୁଛନ୍ତି ପ୍ରୟାସ, କିନ୍ତୁ ସାରା ଦୁନିଆରେ ପର୍ଦ୍ଦାଫାସ ହୋଇସାରିଛି ଇମ୍ରାନଙ୍କ ନାଟକ। ସେ ମନ୍ଦିର ମନ୍ଦିର ବୁଲୁଛନ୍ତି, କିନ୍ତୁ ସାଥ ଦେଉଛନ୍ତି ଆତଙ୍କବାଦୀର। ଆସନ୍ତୁ ଜାଣିବା ଇମ୍ରାନଙ୍କର ଟେମ୍ପଲ ରନ୍ ପଛର କାହାଣୀ। ପୂଜା ପାଇଁ ଖୋଲା ଯାଉଛି ପାକିସ୍ତାନର ମନ୍ଦିର। କିନ୍ତୁ ଭାରତୀୟ ମନ୍ଦିର ଉପରେ ଆତଙ୍କବାଦୀଙ୍କ ଆଖି। ଏହା ଇମ୍ରାନ ଖାନଙ୍କ ଡବଲ ଷ୍ଟାଣ୍ଡାର୍ଡ ନୁହେଁ ତ ଆଉ କ'ଣ? ଏହା ଇମ୍ରାନଙ୍କ ଦମୁହା ନୀତି ନୁହେଁ ତ ଆଉ କ'ଣ? ଏହା ଇମ୍ରାନଙ୍କ ନାଟକ ନୁହେଁ ତ ଆଉ କ'ଣ? ପ୍ରଥମେ ଦେଖନ୍ତୁ ନିଜକୁ ଶାନ୍ତିଦୂତ କରିବାକୁ କିଭଳି ନାଟକ କରୁଛନ୍ତି ଇମ୍ରାନ। ପାକିସ୍ତାନର ସିଆଲକୋଟ ସ୍ଥିତ ସୱାଲା ତେଜା ସିଂ ମନ୍ଦିରକୁ 72 ବର୍ଷ ପରେ ପୂଜା ପାଇଁ ଖୋଲି ଦିଆଯାଇଛି। ହିନ୍ଦୁ ସମୁଦାୟର ଲୋକେ ଏଠାରେ କରିଛନ୍ତି ପୂଜାର୍ଚ୍ଚନା। ପ୍ରାୟ 1000 ବର୍ଷ ପୁରୁଣା ଏହି ମନ୍ଦିରରେ ଭଗବାନଙ୍କ ପାଖରେ ଭୋଗ ଲଗାଇଛନ୍ତି ଶ୍ରଦ୍ଧାଳୁ। କିନ୍ତୁ ପାକିସ୍ତାନରେ ଥିବା ମାତ୍ର କେତୋଟି ହାତଗଣତି ହିନ୍ଦୁ ସମୁଦାୟକୁ ଏହା ଜଣାନାହିଁ। ପୂଜା ପାଇଁ ଏହି ମନ୍ଦିର ଖୋଲି ନିଜ ଚେହେରା ଚମକେଇବାକୁ କରୁଛନ୍ତି ପ୍ରୟାସ ଇମ୍ରାନ ଖାନ। ନିଜ ଦେଶରେ ଥିବା ଅଳ୍ପସଂଖ୍ୟକ ସମୁଦାୟକୁ ରକ୍ଷା କରିବାର ଉଦ୍ଦେଶ୍ୟ ନୁହେଁ, ବରଂ ନିଜର ମନ୍ଦ ଉଦ୍ଦେଶ୍ୟ ପୁରା କରିବାକୁ ଚାହୁଁଛନ୍ତି ଇମ୍ରାନ। କ'ଣ ଜବାବ ଦେବେ ଇମ୍ରାନ? ପାକିସ୍ତାନରେ 1130 ମନ୍ଦିର ଥିବାବେଳେ ମାତ୍ର 30 ମନ୍ଦିର ପୂଜାର୍ଚ୍ଚନା ପାଇଁ କାହିଁକି ଖୋଲାଯାଇଛି? ପାକିସ୍ତାନରେ 517 ଗୁରୁଦ୍ୱାର ମଧ୍ୟରୁ କେବଳ 17 କାହିଁକି ଚାଲୁଛି? ଯଦି ବର୍ଷକୁ କେବଳ ଗୋଟିଏ ମନ୍ଦିର ଖୋଲିବ, ତାହେଲେ 1100 ମନ୍ଦିର ଖୋଲିବାକୁ କେତେ ବର୍ଷ ଲାଗିବ? ଜବାହରଲାଲ ନେହେରୁ ଓ ଲିଆକତ ଅଲ୍ଲୀ ଖାନଙ୍କ ମଧ୍ୟରେ ହୋଇଥିବା ଇକ୍ୟୁଆର ଟ୍ରଷ୍ଟ ପ୍ରପର୍ଟି ବୋର୍ଡର ଅଧ୍ୟକ୍ଷ କୌଣସି ହିନ୍ଦୁକୁ କାହିଁକି କରାଗଲାନି? ପାକିସ୍ତାନରେ ଇକ୍ୟୁଆର ଟ୍ରଷ୍ଟ ପ୍ରପର୍ଟି ବୋର୍ଡର ଦେଖାଶୁଣା ସବୁବେଳେ ବହୁସଂଖ୍ୟକ ମୁସଲିମ ହାତରେ କାହିଁକି? ପାକିସ୍ତାନରେ ଗୋଟିଏ ମନ୍ଦିର ଖୋଲି ପାହାପାହ ନେବାକୁ ଚାହୁଁଥିବା ଇମ୍ରାନଙ୍କ ମୁଖା ଖୋଲି ଯାଇଛି। ସୀମାରେ ତାଙ୍କର କାରନାମାର କଳା ଚିଠା ଏବେ ସମସ୍ତଙ୍କ ସାମ୍ନାରେ। ଫାୟାରିଂ ଓ ରକେଟ୍ ଲଞ୍ଚର, ବିସ୍ଫୋରଣର ଶବ୍ଦ, ଭୟଭୀତ ଲୋକ ଆଉ ବାରୁଦର ଦୁର୍ଗନ୍ଧ। ଅସ୍ତ୍ରବିରତି ଉଲ୍ଲଂଘନ ସହ କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀଙ୍କୁ ପ୍ରଶୟ ଦେବା ପାକିସ୍ତାନର ଏଜେଣ୍ଡାରେ ସବୁବେଳେ ସାମିଲ। ଗତ କିଛି ଦିନ ମଧ୍ୟରେ ରଜୱାରୀ, ପୁଞ୍ଚ ଓ ଗୁରେଜ ସେକ୍ଟରରେ ପାକିସ୍ତାନ ପଟରୁ ଚାଲିଥିବା ଫାୟାରିଂ ହିଁ ଏହାର ପ୍ରମାଣ। ये कि आपका 15 अगस्त आ रहा है, इंडिपेंडेंस से पहले पाकिस्तान की कोशिश है कि बड़े हादसे को अंजाम दिया जाए, खास करके कश्मीर में, ताकि दुनिया का फोकस जो कश्मीर पर हट रहा है। अमित शाह के आने के बाद में काफ़ी ऐसे इनिशिएटिव लिए गए हैं जिसमें उनको लगता है कि कश्मीर में जल्द ही शांति बहाल हो सकती है। पाकिस्तान रो नियत को भलोभावे जानी छि भारत। इमरान खान चाहिले भी କିଛି କରିପାରିବେ ନାହିଁ ଜାଣିଛି ଭାରତ, କାରଣ ତାଙ୍କ ହାତ ବନ୍ଧା। ନହେଲେ ଆତଙ୍କବାଦୀଙ୍କ ଆକା ଓ ପାକିସ୍ତାନର ବରିଷ୍ଠ ସେନା ଅଧିକାରୀ ତାଙ୍କ ଅବସ୍ଥା ଖରାପ କରିଦେବେ। କେବଳ ଗୋଟିଏ ଦୁଇଟି ମନ୍ଦିର ଦ୍ୱାର ଖୋଲିପାରିବେ ଖାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18, ଓଡ଼ିଆ।